Hello friends, welcome to our new channel, Cooking and Blogging। ଆପଣମାନେ ସପୋର୍ଟ କରୁଛନ୍ତି, କରିବେ ବି। ତ ଆମେ ଭାବିଲୁ ଫାଷ୍ଟ କେଉଁଠିକି ବୁଲି ଯିବା, କେଉଁଠିକି ବୁଲିଯିବା ବୋଲି। ତ ବାହାରିଲୁ, ସିଧା ଯାଇକି ପହଞ୍ଚିଗଲୁ ଯାଇକି ଧଉଳିରେ। ଧଉଳିଗିରିରେ ଯାଇକି ପହଞ୍ଚିଲୁ, ଧଉଳି ଶାନ୍ତି ସ୍ତୂପ। ତ ସେଠି ଯାଇକି ପହଞ୍ଚିଗଲା ପରେ ଦେଖିଲା ବେଳକୁ ଟୁରିଷ୍ଟ ଗାଡ଼ି, ବହୁତ ଗାଡ଼ି ଲାଗିଛି, ଲମ୍ବା ଲାଇନ୍ ପୁରା। ଆମେ ବି ଯାଇକି ଗାଡ଼ି ରଖିଦେଲୁ। ତାପରେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ବହୁତ ଗହଳି ଥିଲା। ମାନେ ଆମେ ବି ଯାଇଛୁ ବୁଲିବାକୁ, ସମସ୍ତେ ବି ସେଠି ବୁଲିବା ପାଇଁ ଆସିଛନ୍ତି, ସମସ୍ତେ ବି ଏନ୍ଜୟ କରୁଛନ୍ତି। ତାପରେ ଭିତରକୁ ଗଲୁ, ଯାଇକି ବୁଲାବୁଲି କଲୁ। ବୁଲାବୁଲି କରିକି ଆମେ ଆସିଲୁ। ସେଠି ଭିତରକୁ ଗଲା ପରେ ଆପଣ ଦେଖିବେ ମନ୍ଦିର, ଗୋଟେ ଶିବ ମନ୍ଦିର ବି ଅଛି। ମାନେ ଧଉଳି ସ୍ତୂପଠୁ ତଳକୁ ପାହାଚକୁ ଓହ୍ଲେଇକି ପୁଣି ଆରପଟକୁ ଯିବା ପାଇଁ ପଡ଼ିବ। ତ ଏଠି ବି ବହୁତ ଅଛନ୍ତି, ବୁଦ୍ଧ ଦେବଙ୍କର ମାନେ ସ୍ତୂପ ସବୁ ଅଛି। ଆପଣଙ୍କୁ ଏଇଠି ଭିଡ଼ିଓରେ ବି ଶୋ କରିବ। ତ ବୁଦ୍ଧ ଦେବଙ୍କର ସ୍ତୂପ ଅଛି ଆଉ ଶିଳାଲିପିରେ ଲେଖା ହେଇଥିବା କେତେ ଗୁଡ଼ିଏ ମାନେ ଐତିହାସିକ ସବୁ, ଯେଉଁଗୁଡ଼ା ସବୁ ଏଠି ଘଟିଥିଲା, ସେଗୁଡ଼ାକର ସବୁ ଲେଖା ହେଇଛି ଶିଳାଲିପିରେ। ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ବେଲ୍ ଆଇକନ୍ ବି ଦବେଇ ଦେବେ, ଯାହାଫଳରେ ଆପଣଙ୍କର ଆମର ଯେତେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆଉ ସାଙ୍ଗସାଥି ସହିତ ବି ଆସିକି ଏଠି ପିକନିକ୍ ସ୍ପଟ୍ ବି ଭଲ ଅଛି, ପିକନିକ୍ କରିପାରିବେ, ମତଲବ ମାନେ ଭୋଜି ଫୋଜି କରିପାରିବେ ଆଉ ସବୁ ବି କରିପାରିବେ। ବାଟରେ ଦେଖନ୍ତୁ ଆପଣ, ରାମ ମନ୍ଦିର ଆମର ପଡ଼ିଲା। ଆସିଲା ବେଳେ ଭାବିଲୁ ଟିକେ ରାମ ମନ୍ଦିର ଆଡ଼େ ବି ବୁଲିଯିବା। ଦେଖିଲା ବେଳକୁ ବହୁତ ଗହଳି ଥିଲା। ଯେହେତୁ ଖ୍ରୀଷ୍ଟମାସ ଡେ ଚାଲିଛି, ସମସ୍ତେ ବି ଛୁଟି ଦିନରେ ବୁଲିବା ପାଇଁ ଆସିଛନ୍ତି, ତ ଆମେ ବି ଟିକେ ପଳେଇଲୁ। ଆମେ ଯାଇକି ରାମଙ୍କ ଦର୍ଶନ କଲୁ। ବାହାରେ ଆପଣ ମନ୍ଦିର ବି ଦେଖିପାରୁଥିବେ, କେତେ ମନଲୋଭା ଦୃଶ୍ୟ ଆ ଭିତରେ। ଆଉ ରାମ ମନ୍ଦିର ଆପଣ ଯୁଆଡ଼େ ଯାଆନ୍ତୁ, ରାମ ମନ୍ଦିରକୁ ପଳେଇ ଯିବେ, ମାନେ ଅଲଗା ଗୋଟେ ଆଧ୍ୟାତ୍ମିକ ଭାବ ଆପଣଙ୍କ ଭିତରେ ପଳେଇ ଆସିବ। ବାହାରଟା ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇ ଦେଉଛି। ଆପଣ ଆସିକି ବୁଲିକି ଯାଇପାରିବେ ଏଇଠି। ଆଉ ଆପଣ ଜାଣିଥିବେ, ଆସିକି ବୁଲିଲେ ବି ଜାଣିପାରିବେ। ତ ଭିତରେ ଠାକୁରଙ୍କର ମୂର୍ତ୍ତିଟା ଫଟୋ ଉଠାଇବା ପାଇଁକା ଆଲାଉ ନାହିଁ। ଆପଣ ଭିତରଟା ଯାଇକି ଆରାମସେ ବୁଲି ପାରିବେ। ମୋବାଇଲ ଫୋବାଇଲ ଏଠି କିଛି ମାନେ ବାରଣ ନାହିଁ, ଆପଣ ନେଇପାରିବେ। କିନ୍ତୁ ବାହାରେ ଫଟୋ ଉଠାଇବେ, ମାନେ ମନ୍ଦିର ଭିତରେ ଓନ୍ଲି ଠାକୁରଙ୍କର ଫଟୋ ଉଠାଇବା ପାଇଁକା ଆଲାଉ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ ବାହାର ଦୃଶ୍ୟଟା ଦେଖେଇଦେଲି। ତ ଆପଣ ଆସିକି ବୁଲିଯିବେ। କେବେ ଆସନ୍ତୁ, କେବେ ଆସିକି ବୁଲିକି ଯିବେ, ଦେଖିବେ ବଢ଼ିଆ ବଢ଼ିଆ ଜାଗା ଅଛି। ସେଥିପାଇଁ ତ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ।